ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଉ ଆସିଲା ବେଳେ ଭିଡ଼ିଓ କଲିନି ତ, କାହିଁକିନା ଆମେ ଟିକେ ମେଡ଼ିକାଲ ଯାଇଥିଲୁ, ତାପରେ ଆସିଲୁ ସମ୍ମିଳନୀ କେଇପଟରେ। ହେଇ ମମି ତାଙ୍କର ଗଲେ ଠାକୁର ଦର୍ଶନ କରିବା ପାଇଁ। ତ ବାପା ସେଠି ବସିଛନ୍ତି ଆମର ଠାକୁର ପାଖରେ। ମେନ୍ ହେଉଛନ୍ତି ଆମ ବାପା ବସିଛନ୍ତି, ମାନେ ମୋ ଶ୍ୱଶୁର ସେ ବସିଛନ୍ତି ଠାକୁରଙ୍କ ପାଖରେ। ତ ଠାକୁରଙ୍କ ସେବା କାର୍ଯ୍ୟ ଭାବରେ ଆପଣମାନେ ଦେଖିବେ, ଫଟୋ ମୁଁ ଦେବି। ଏଇ ଆମେ ମୁଁ ମୋର ଚାଲି ସିଧା ଦେଖିବା ପାଇଁ ପ୍ରବଚନ, କାରଣ ପ୍ରବଚନ ଶୁଣିବାକୁ ହିଁ ସେକେଣ୍ଡ ଦିନ ଆମେ ଆସିଛୁ ଦିନରେ, କାହିଁକିନା ରାତିରେ ବହୁତ ଭିଡ଼ ହେବ। ଏଠି ପୁରା ଠିଆ ହେବାକୁ ଜାଗା ମିଳିବନି, ଏତେ ଲୋକ ହେଇଯିବେ। ସେଇଥିପାଇଁ ଆମେ କ'ଣ କଲୁ, ଏ ଫଟୋ ଦେଖିପାରୁଥିବେ ମୋ ଶ୍ୱଶୁରଙ୍କର। ତ ସେ ମନ୍ଦିରରେ ମୁଖ୍ୟରେ ଅଛନ୍ତି। ତ ଦେଖିପାରୁଥିବେ କେତେ ବଡ଼ ଏରିଆ, କିନ୍ତୁ ରାତିରେ ଟୋଟାଲ୍ ଜାଗା ମିଳିବନି। ଛୁଆଟାକୁ ନେଇକି ରାତିରେ ଆସିବା ବହୁତ ରିସ୍କଫୁଲ୍। ସେଥିପାଇଁ ଆମେ ଦିନରେ ଆମର ପଳେଇ ଆସିଛୁ। ପ୍ରବଚନ ମଣ୍ଡପ ପାଖରେ ଆମର ବସିଗଲୁ, ଆଉ କେଉଁଠିକି ଯିବାର ନାହିଁ। ଆମେ ଖାଲି ପ୍ରବଚନ ଶୁଣିବା ପାଇଁ ହିଁ ଆସିଛୁ। ଆଚାର୍ଯ୍ୟ ପ୍ରେମ ତାଙ୍କ ନାଁ ତ ମୋର ଏତେ ଭଲ ସେ ମନେ ନାହିଁ, ଯିଏ ପ୍ରବଚନ ଦେଉଛନ୍ତି, କିନ୍ତୁ ଏତେ ସୁନ୍ଦର ପ୍ରବଚନ ଦେଉଛନ୍ତି। ତ ମାନେ ପ୍ରବଚନ ତାର ଏତେ ଭଲ, ଦେଖିବେ ଲୋକ ପୁରା ସ୍ଥିର ହେଇକି ବସୁଛନ୍ତି। ଯେତିକି ଲୋକ ବି ଆସିଛନ୍ତି, ଦିନରେ ତ ଏତେ ଲୋକ ନାହାନ୍ତି, ତ ଯେତିକି ବି ଅଛନ୍ତି ଭଲ ଅଛନ୍ତି। ମୋ ଝିଅର ଦେଖିବେ ଯେଉଁ ନାଚ ତା ଦେହରେ, ସେ ଆମକୁ ଛାଡ଼ିକି ପଳେଇ ଯାଉଛି କେତେଗୁଡ଼ା ବାଟ, ପୁଣି ମାନେ ବୁଲିକି ଅନଉଛି ଆମେ କେଉଁଠି, ପୁଣି ଦୋଦୁଳିଆ ପଳେଇ ଆସୁଛି। ତ ତାକୁ ଦେଖୁଛନ୍ତି ଯେଉଁ ଲୋକ ସବୁ, ମାନେ ଦେଖୁଛନ୍ତି ପ୍ରବଚନ, ତାକୁ ହିଁ ଦେଖୁଛନ୍ତି ପ୍ରବଚନକୁ ଛାଡ଼ିକି। ମାନେ ଏତେ ମଜା ସେ ସେଠି କରୁଛି। ମାନେ ଗୋଟେ ଗୋଟେ ପିଲା ଯାଇଛନ୍ତି ତାଙ୍କ ମାଆ ମାନଙ୍କ ପାଖରୁ, ଉଠୁନାହାନ୍ତି। ମାନେ ଭିଡ଼ ନା, ତଥାପି ବାହାର ଲୋକ ଅଛନ୍ତି କାଉଁଦିଆ, କିନ୍ତୁ ସିଏ ପୁରା ଉଠିକି ଖେଳିକି ଆ ବ୍ୟାଗ ଟାଣେ, ତାକୁ ଟାଣେ, କିଏ ବୋତଲ ପିଇକି ପକେଇଛି ତାକୁ ଟାଣେ। ତ ଏଇଭଳିଆ କାମ ସେ ଖାଲି କରୁଛି। ତାକୁ ଦେଖିକି ଲୋକ ହସି ହସି ଗଡ଼ି ଯାଉଛନ୍ତି। ସେ ଆମକୁ ଛାଡ଼ିକି କେତେ ଗୁରା ବାଟ ପଳେଇ ଯାଉଛି, ପୁଣି ଦୂର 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 ପଳେଇ ଯାଉଛି। ଦେଖିପାରୁଥିବେ ଲୋକମାନେ କେତେ ପ୍ରବଚନରେ ମଜି ଯାଉଛନ୍ତି, କେତେ ଭକ୍ତି ତାଙ୍କର, ମାନେ ଦେଖି ଭାରି ଖୁସି ଲାଗୁଛି। ତ ସେଇଥିପାଇଁ ହିଁ ଆମେ ଯାଇଛୁ। ପ୍ରବଚନ ଦେଖିଲେ ହିଁ ସେଇଭଳିଆ ଲାଗେ, ଫିଲ୍ ହୁଏ ଯେମିତି ଭଲ ଫିଲ୍। ମାନେ ଜୀବନରେ ଯଦି କିଛି ମାନେ ଭଲ କାମ କରିବାକୁ ଚାହୁଁଛନ୍ତି, କିଛି ଶୁଣ, ଠାକୁରଙ୍କ ବିଷୟରେ କିଛି ଶୁଣ, ଭଲ ଶୁଣ, ସବୁବେଳେ ଭଲ ଶୁଣିଲେ ହିଁ ତୁମେ ଭଲ କହିବ। ଭଲ ନ ଶୁଣିଲେ ଭଲ କହିପାରିବନି କେବେ ବି ନୁହଁ। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ଟିକେ ଯଦି ମିଷ୍ଟେକ୍ ହେଇଯାଇଥିବ କ୍ଷମା କରିଦେବେ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।